ଏହି କବିତା ହେଉଛି କୈବ ରାଧାନାଥ ରାୟଙ୍କ ରଚିତ ବଡ଼ପଣ। ଏଥିରେ ସାମନ୍ତ ଚନ୍ଦ୍ରଶେଖର ଏବଂ ଗୋପାଳ ବଲ୍ଲଭ ରାୟଙ୍କୁ ରାୟ ବାହାଦୁର ଉପାଧି ଦେବା ପାଇଁ ଗୋଟିଏ ସଭା ଅନୁଷ୍ଠିତ କରିଯାଇଥିଲା ଏବଂ ସେହି ସଭାରେ ମୁଖ୍ୟତଃ ସେହି ସମୟରେ ମହାରାଜା ରାଜାମାନେ ଉପସ୍ଥିତ ରହିଥିଲେ ଏବଂ ସେହି ସମୟରେ ନିଜେ ମଧ୍ୟ କୈବ ରାଧାନାଥ ରାୟ ଉପସ୍ଥିତ ରହିଥିଲେ ଏବଂ ସେ ଦେଖିଥିଲେ ସେହି ସମୟରେ ରାଜା ଏବଂ ତାଙ୍କ ସମୟର ରାଜାମାନଙ୍କ ମଧ୍ୟରେ ବହୁତ ଅନ୍ତର ରହିଥିଲା ଏବଂ ଯେଉଁ ବର୍ତ୍ତମାନର ରାଜାମାନେ ବିଭିନ୍ନ କାର୍ଯ୍ୟକଳାପ କରୁଥିଲେ ଏବଂ ସେ ଯୋଉ କାର୍ଯ୍ୟକଳାପ ସେମାନଙ୍କୁ ଟିକେ ଠିକ ଲାଗିନଥିଲା କୈବ ରାଧାନାଥ ରାୟ ଏହାକୁ ଆକ୍ଷେପ ମଧ୍ୟ କରିଥିଲେ ଏବଂ ବିଭିନ୍ନ କଥା ମଧ୍ୟ କହିଥିଲେ ଏବଂ ପରେ ସେ କିଭଳି ତା ଭାବରେ ତାଙ୍କର ବଡ଼ପଣକୁ ହରାଇଛନ୍ତି ସେ ବିଷୟରେ ମଧ୍ୟ ସେ କହିଥିଲେ। ଯେପରି ସେହି ସମୟରେ ରାଜାମାନେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଥିଲେ ଏବଂ ସେହି ସମୟରେ ରାଜାମାନଙ୍କୁ ସେ ତୁଳନା କରି କହିଛନ୍ତି, ବର୍ତ୍ତମାନ ତୁମେମାନେ ଯେଉଁ ରାଜା ଅଛ ସେମାନେ ବିଭିନ୍ନ ପ୍ରକାର ତୁମେମାନେ କାର୍ଯ୍ୟ କରୁଛ ଯେଉଁ କାର୍ଯ୍ୟ ଆମର ଏଇ ସାମ୍ରାଜ୍ୟ ପାଇଁ ମଧ୍ୟ ଠିକ ନୁହେଁ ଏବଂ ସେମାନେ କଣ ହେଉଛନ୍ତି, ସେମାନେ ଜଳଧାରା ପରେ ନିମ୍ନ ଗତି ମଧ୍ୟ ଲାଭ କରିଛନ୍ତି। ହେଲେ ପୂର୍ବରେ ଯେଉଁ ରାଜା ମହାରାଜ ମାନେ ଥିଲେ ସେମାନେ ଅଗ୍ନିଶିଖା ପରେ ଉର୍ଦ୍ଧ୍ୱଗାମୀ ଥିଲେ। ତାର ଅର୍ଥ ହେଉଛି ସେମାନେ ଗୋଟିଏ ସାମ୍ରାଜ୍ୟକୁ ଗୋଟିଏ ପରିବାର ମନେ କରୁଥିଲେ ଏବଂ ପ୍ରଜାଙ୍କର କଣ ଦୁଃଖ ହେଉଛି କଣ ହେଉଛି ସେ ଠିକ ଭାବରେ ବୁଝୁଥିଲେ। ହେଲେ ବର୍ତ୍ତମାନ ରାଜା ଯେଭଳି ଭାବରେ ଜଳଧାରା ନିମ୍ନ ଗତିକୁ ଆସିଥାଏ ଠିକ ସେହିଭଳି ତାଙ୍କର ଗତି ମଧ୍ୟ ନିମ୍ନ ଆଡ଼କୁ ଆସିଛି ଏବଂ ସେମାନଙ୍କର ସମ୍ପର୍କ ଠିକ ବାଜ ଏବଂ ପାରାପରିକା ହୋଇଛି। ରାଜା ପ୍ରଜାର ମଙ୍ଗଳ ଚାହୁଁନାହିଁ କିମ୍ବା ପ୍ରଜା ମଧ୍ୟ ରାଜାର ମଙ୍ଗଳ ଚାହୁଁନାହିଁ, ଏଭଳି ଭାବରେ ଦୁହିଁଙ୍କ ମଧ୍ୟରେ ଠିକ ସମ୍ପର୍କ ମଧ୍ୟ ରହିନାହିଁ। ରାଜା ଚାହୁଁନାହାନ୍ତି କି ପ୍ରଜାଙ୍କର କିଭଳି ମଙ୍ଗଳ ହେବ ଏବଂ ପ୍ରଜାଙ୍କୁ କିଭଳି ଭାବରେ ଠିକ ଉଚିତ ଦିଆଯିବା ଦରକାର ଏବଂ ଠିକ କାର୍ଯ୍ୟ ମଧ୍ୟ ଦିଆଯିବା ଦରକାର। ହେଲେ ସେହି ସମୟରେ ରାଜାମାନଙ୍କ ସମ୍ପର୍କ ଏବଂ ପ୍ରଜାମାନଙ୍କର ସମ୍ପର୍କ ବାଜ ପାରାପରି ଏବଂ ଏହି ସମ୍ପର୍କରେ କେହି ମଧ୍ୟ କାହାରି ମଙ୍ଗଳ କରେ ନାହିଁ। ସେହି ସମ୍ପର୍କ ମୁଖ୍ୟତଃ ଏଥିରେ କବି କହିଛନ୍ତି, ଯେଉଁ ବର୍ତ୍ତମାନର ରାଜା ଏବଂ ପ୍ରଜାଙ୍କର ସମ୍ପର୍କ ରହିଛି ତାହା ଠିକ ବାଜପାରାର ସମ୍ପର୍କ ଯେପରି ଠିକ ବର୍ତ୍ତମାନର ରାଜାର ସମ୍ପର୍କ ସେପରି ବୋଲି ସେ କହିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ରାଜାମାନେ ଥିଲେ ସେ ରାଜାମାନେ ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ଯାହା ବି ପାଉଥିଲେ ତାହା ଇଂରେଜମାନଙ୍କୁ ମଧ୍ୟ ଖୁଆଉଥିଲେ। ତେଣୁ ଏହାକୁ ଦେଖି ମଧ୍ୟ କବି କହିଛନ୍ତି, ବର୍ତ୍ତମାନ ଯେଉଁ ରାଜା ମହାରାଜ ଆପଣ ରହିଛନ୍ତି ସବୁ କେବଳ ବାଜପାରାର ସମ୍ପର୍କ ହୋଇଛି ଏବଂ କେବଳ ଦୁଃଖୀମାନଙ୍କୁ ଆପଣ ଶୋଷଣ କରୁଛନ୍ତି ବୋଲି ସେ ଆକ୍ଷେପ କରି କହିଛନ୍ତି। ଏବଂ ସେମାନେ ଏହି ବିଦେଶୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଭିନ୍ନ କାର୍ଯ୍ୟ ମଧ୍ୟ କରୁଛନ୍ତି, ବନ୍ଧୁକ ମୁନ ଦେଖାଇ ସେମାନେ ଦୁଃଖୀ ରଙ୍କିଙ୍କୁ ଶୋଷଣ କରୁଛନ୍ତି। ଏବଂ ସେହି ସମୟରେ ରାଜାକୁ କୈବ ରାଧାନାଥ ରାୟ ଗୋଟିଏ ଉଦାହରଣ ମନ ମଧ୍ୟ ଦେଇଥିଲେ ବିଶ୍ୱ ବିଜୟ ଆଲେକ୍ସାଣ୍ଡାରର, ଏବଂ ବିଶ୍ୱ ବିଜୟ ଆଲେକ୍ସାଣ୍ଡାରର ଉଦାହରଣ ଦେଇ କହିଥିଲେ, ଯେପରି ବିଶ୍ୱ ବିଜୟ ଆଲେକ୍ସାଣ୍ଡାର ନିଜର ମୃତ୍ୟୁ ସମୟରେ କହିଥିଲେ, ଯେତେବେଳେ ମୁଁ ମରିଯାଏ ସେହି ସମୟରେ ମୋର ଦୁଇ ହାତକୁ ଦୁଇ ପାର୍ଶ୍ୱରେ ଏଭଳି ଭାବରେ ଝୁଲାଇ ଦେବ ଯାହାଫଳରେ ବିଶ୍ୱର ଲୋକମାନେ ଦେଖି କହିବେ ବିଶ୍ୱକୁ ଜୟ କରିଥିଲା ତ ସତ, ହେଲେ ନେଲା ବେଳରେ କିଛି ମଧ୍ୟ ସେ ନେଇପାରିଲା ନାହିଁ। ତେଣୁ ବିଶ୍ୱର ଲୋକମାନେ ମଧ୍ୟ ସଚେତନ ହେବେ ଏବଂ ଏହାକୁ ଦେଖି ସେମାନେ ମଧ୍ୟ ବୁଝିବେ, ଆରେ ବିଶ୍ୱକୁ ଜୟ କରିଥିଲା ହେଲେ ମରିବା ସମୟରେ କିଛି ମଧ୍ୟ ସେ ନେଇପାରିଲା ନାହିଁ। ଏହାକୁ ଦେଖି ସେମାନେ ମଧ୍ୟ ସଚେତନ ହେବେ ଏବଂ ଜାଣିବେ ଯାହା ଆମେ ନିଜକୁ ଅର୍ଜନ କରୁଛେ ଯେଉଁ ଧନ ସମ୍ପତ୍ତି ତାହା ଆମେ ମରିବା ସମୟରେ ନେଇପାରିବା ନାହିଁ। ଏହି ଉଦାହରଣକୁ କହିବ ରାଧାନାଥ ରାୟ ମଧ୍ୟ ସେହି ସମୟ ରାଜାମାନଙ୍କୁ କହିଛନ୍ତି, ଯାହାଫଳରେ ଯେଉଁ ଦୁଃଖୀ ରଙ୍କି ମାନଙ୍କୁ ଆପଣ ଯେଉଁ ଶୋଷଣ କରୁଛନ୍ତି ସେ ଶୋଷଣ କରୁଥିବା ଧନ ରତ୍ନ ଆପଣମାନେ ମରିବା ସମୟରେ ନେଇପାରିବେ ନାହିଁ, ତେଣୁ ବର୍ତ୍ତମାନ ଠାରୁ ଆପଣ ସଚେତନ ହୁଅ ବୋଲି ସେହି ସମୟରେ ରାଜାମାନଙ୍କୁ କହିବ ରାଧାନାଥ ରାୟ କହିଛନ୍ତି। ଏବଂ ଗୋଟିଏ ଉଦାହରଣ ମଧ୍ୟ ଦେଇଛନ୍ତି, ଯେପରି ଭଙ୍ଗା ମାଠିଆର ପାଣି ଏଭଳି ଭାବରେ ଠିକ ଭାବରେ ଝରି ଝରି ଆସେ, ଠିକ ସେହିପରି ମଣିଷ ଜୀବନର ଆୟୁ ମଧ୍ୟ ବୟସ ବଢିବା ସହିତ ଆମର ଆୟୁ ମଧ୍ୟ ଧୀରେ ଧୀରେ ସରିବାକୁ ଆସେ। ତେଣୁ ଏଇ ଯୋଉ ଆୟ ସରୁଛି ଏଇ ଆୟୁ ସରିବା ମଧ୍ୟରେ ଆପଣ ଠିକ କାର୍ଯ୍ୟ କରନ୍ତୁ ଯାହାଫଳରେ ଆପଣଙ୍କର ସାର୍ଥକ ଜୀବନ ମଧ୍ୟ ହେବ ବୋଲି ସେ ଉଦାହରଣ ମାଧ୍ୟମରେ କହିଛନ୍ତି। ଏବଂ କବିବ ରାଧାନାଥ ରାୟ ସେହି ସମୟରେ ରାଜାମାନଙ୍କର ଚଳଣି ଦେଖି ସେ କହିଛନ୍ତି, ଯେଉଁ ରାଜାମାନେ ବର୍ତ୍ତମାନ ଆପଣ ହସୁଛନ୍ତି ଏଇ ହସିବା ସମୟରେ ତୁମ ପଛରେ କାଳ ଆସି ଲୁଚିଛି, ହେଲେ ତୁମେମାନେ ଜାଣୁନାହାନ୍ତି ବୋଲି ଏଥିରେ କବିବ ରାଧାନାଥ ରାୟ ଭାବିଛନ୍ତି। ଏବଂ ସେ ଗୋଟିଏ ଉଦାହରଣ ଦେଇ ଏହି ଜୀବନ ଚକ୍ରର କଥା ମଧ୍ୟ କହିଛନ୍ତି, ଯେପରି ଗୋଟିଏ ବୃକ୍ଷର ଚିର ଯେତିକି ତଳକୁ ଯାଇଥାଏ ତାହାକୁ ଝିଙ୍କିବା ପାଇଁ ମଧ୍ୟ ସେତିକି ସମୟ ଲାଗିଥାଏ, ଠିକ ସେହି ସମୟରେ ତାହାକୁ ଉଦାହରଣ ଦେଇ ସେ କହିଛନ୍ତି, ବର୍ତ୍ତମାନ ଯେଉଁଭଳି ଆପଣମାନେ ଖରାପ କାମ କରୁଛନ୍ତି ତାର ଅର୍ଥ ହେଉଛି ଯେ ଖରାପ କାମ ହେଉଛି ତୁମର ଏଇ ଯୋଉ ଚିର, ଏବଂ ସେଇ ଚିର ଯେତିକି ବୃଦ୍ଧି ପାଇବ ଅର୍ଥାତ ତୁମର ଖରାପ କାର୍ଯ୍ୟ ଯେତିକି ବୃଦ୍ଧି ପାଇବ ଆପଣମାନଙ୍କୁ ଝିଙ୍କିବା ମଧ୍ୟ ଆପଣମାନଙ୍କ ମୃତ୍ୟୁ ମଧ୍ୟ ସେତିକି କଷ୍ଟ ହେବ ବୋଲି ଏଥିରେ କୈବ ରାଧାନାଥ ରାୟ କହିଛନ୍ତି। ଏବଂ ସେ ବିଭିନ୍ନ ପ୍ରକାର ଉଦାହରଣ ଦେଇ ଜୀବନର ଚକ୍ର ବିଷୟରେ ତାଙ୍କୁ ବୁଝାଇଛନ୍ତି ଏବଂ ଲାଷ୍ଟରେ କିମ୍ବା ଶେଷରେ ସେ କହିଛନ୍ତି, ଜୀବନ ଚକ୍ର ହେଉଛି ଗୋଟିଏ ମଧ୍ୟ ସୂତ୍ର ଏବଂ ସେହି ସୂତ୍ର ହେଉଛି ଧର୍ମ, ଯଦି ଆପଣମାନେ ଧର୍ମକୁ ଠିକ ଭାବରେ ଆପଣାଇଲେ ତାହେଲେ ଧର୍ମ ହେଉଛି ଗୋଟିଏ ନୌକା ସଦୃଶ ଯେଉଁ ନୌକା
ଏଇ ଯୋଉ ବିରାଟ ସମୁଦ୍ର ରହିଛି ଏବଂ ଯେଉଁ ସମୁଦ୍ର ପାରି ହେବା ପାଇଁ ସେଇ ନୌକା ହିଁ ଆପଣଙ୍କର ସାହା ହେବ ବୋଲି ସେ ଗୋଟିଏ ଉଦାହରଣ ମାଧ୍ୟମରେ କହିଛନ୍ତି ଏବଂ ନିଜର ସେଇ ରାଜତ୍ୱର ବଡପଣ ରକ୍ଷା କରିବା ପାଇଁ ଆପଣଙ୍କୁ ଠିକ କାର୍ଯ୍ୟ କରିବାକୁ ହେବ ବୋଲି ସେ ବିଭିନ୍ନ ପ୍ରକାର ଉଦାହରଣ ଦେଇ କହିଛନ୍ତି ଏବଂ ଏଥିରେ ନିଜର କବିତାକୁ ସେ ଶେଷ କରିଛନ୍ତି ଏବଂ ସେ ବିଭିନ୍ନ ପ୍ରକାର ଉଦାହରଣ ଦେବା ସହିତ ନିଜର କବିତାକୁ ସେ ଏଥିରେ ସମାପ୍ତ କରିଛନ୍ତି। ସୋ ଦେଖ ଆଜିର ଭିଡିଓ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମର ଆନିମେସନ ଭିଡିଓ କିଭଳି ଭାବରେ ଆପଣଙ୍କୁ ପସନ୍ଦ ଲାଗିଲା ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ ଜୟ ଭାରତ।